କଥାବାର୍ତ୍ତାର ତାଳମେଳ ରହୁନାହିଁ। ନ ରହିବ ନାହିଁ। କଥାବାର୍ତ୍ତାର ତାଳମେଳ ରହୁନାହିଁ। ନ ରହିବ ନାହିଁ। ତମର ଯିଏ ଓକିଲ ବୋଲି ସେ କହିଛି ସାର୍, ସସ୍ମିତା ମୋର କେହି ଓକିଲ ନାହାନ୍ତି। ସସ୍ମିତାର ଯିଏ ଓକିଲ ବୋଲି ସେ କହିଛି ସାର୍, ମୋର ସସ୍ମିତା କେହି ଓକିଲ ନାହାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। अच्छा, हमको सिखा रिया है। ଏଇ ବିଗତ କିଛି ଦିନ ହେବ ଯେଉଁ ଯାତ୍ରାଟି ଚାଲିଛି, ଆଉ ସେଇ ଯାତ୍ରାରେ ଯେଉଁ ମେନ୍ ହିରୋଇନଟି ଅଛି, ଏଇ ସସ୍ମିତା ଅପା, ସେ ଯେ ତାର କେତେ ଲୋକଙ୍କୁ ଭିଲିଆନ ବନେଇ ସାରିଲାଣି ତାର କିଛି ହିସାବ ନାହିଁ। କଥାବାର୍ତ୍ତା ତାଳମେଳ ରହୁନି। ନ ରହୁ ଆଜ୍ଞା, କଣ ହେଲା? ନା, ଶୁଣନ୍ତୁ। ଆଉ ଆପଣଙ୍କ ତାହେଲେ? ଆମେ ଆସିଛୁ ତ ଆପଣଙ୍କ କଣ ପାଇଁ ଏଇଟା ସବୁ କରୁଛନ୍ତି? ସମାଧାନ କରିବା କଣ ପାଇଁ ପାଇଁ? ଆପଣଙ୍କ କଣଟା ସମାଧାନ ଆପଣ କରୁଛନ୍ତି? ଆଉ ତ ବଢେଇ ବଢେଇ ଚାଲିଛନ୍ତି। କଣଟା ସମାଧାନ ଆରେ ଆପଣ ଶୁଣନ୍ତୁ, କରୁଛନ୍ତି? ଆପଣ ତ କହିଲେ ଆମର ଓକିଲ ରହିଲେ ବୋଲି କାଲି। ଓକିଲ କଣ? ଓକିଲ ରହିଲେ ବୋଲି ଓକିଲ କହିକି ରହିଲେ କହିଲେ ନା ଆପଣ? କାଲି ନିଜେ ବାଇଟ୍ ଦେଇଛନ୍ତି ଓକିଲ ସେ ବୋଲି ଆପଣଙ୍କର। ମୋର ମୁଁ ଜାଣିନି ଆଜ୍ଞା। ଦେଖେଇଦେଲୁ ନା, ତୋର ଧୀରେ ଧୀରେ ଗୋଟେ ଗୋଟେ ରୂପ ପୁରା ବାହାରକୁ ଆସୁଛି। ଗୋଟେ ଗୋଟେ ରୂପ ତୋର ପୁରା ବାହାରକୁ ଆସୁଛି। ଯେଉଁ ମଣିଷ ତାକୁ ହେଲ୍ପ କରିଛି ବା ହେଲ୍ପ କରିବ ଆଗକୁ, ସେ ସମସ୍ତ ଗୋଟେ ଗୋଟେ ବାଉଁଶ କିଳା ଦବ, ଆଜି ନହେଲେ କାଲି ନିହାତି ଦବ। ଏ ବେଧି रुको जरा, सबर करो। ଏ ହାରାମଜାଦି ମାଇକିନିଆ ସମସ୍ତଙ୍କୁ କନ୍ଦେଇ ସାରିଲାଣି। ତା ମାଇଣ୍ଡରେ ସେଟ୍ କରି ନେଇଛି ଯେ ସିଏ ମାନେ ସମସ୍ତିକି କନ୍ଦେଇବ। କନ୍ଦେଇ କନ୍ଦେଇ ପୁରା ମାହୋଲଟାକୁ ଆଖଡ଼ା କରିସାରିଲାଣି। ଏ ବଜାତି ଆଗେ ରାହୁଲ ଭାଇକୁ କନ୍ଦେଇଲା, ତାପରେ ସୁଭାଷ ଭାଇଙ୍କୁ କନ୍ଦେଇଲା, ତାପରେ ସେ ନିଜେ ବି କାନ୍ଦୁଛି। ମାନେ କନ୍ଦେଇ କନ୍ଦେଇ ସିଏ ପୁରା ଓଡ଼ିଶାବାସୀକୁ ବି କନ୍ଦେଇ ସାରିଲେଣି। ନ୍ୟୁଜ୍ ଖୋଲିବ ମାନେ ତାଙ୍କ ନ୍ୟୁଜ୍, ଓଡ଼ିଶାଟାକୁ କନ୍ଦେଇ ସାରିଲେଣି ଏମାନେ। ଉଠେଇକି ତ ମୁଁ ବହୁତ ବଡ଼ ଆଜ୍ଞା ଭୁଲ କରିଦେଲି। ତ ପାଇଛି 20-25 କିନ୍ତୁ ଆଜ୍ଞା ନାଇଁ, 20 ଅଧିକା ପାଇସାରିବେଣି ସେ। କିନ୍ତୁ ମୁଁ ଉଠେଇଦେଲି ସାର୍, ମୁଁ ଆପଣଙ୍କୁ ଅନୁରୋଧ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଯିଏକି ଗରିବକୁ ମୁଁ ସାହାଯ୍ୟ କରିଛି, ସେ ଏମିତି ବି ମୋ ନାଁରେ ଆଣିବ ବୋଲି ଆଲିଗେସନ୍ ମୁଁ ବି ଜାଣିନଥିଲି। ମୁଁ ବି ଜାଣିଥିଲି ଯେ ନିଶ୍ଚୟ ଯେହେତୁ ରାହୁଲ ନାଁରେ ହେଇଛି, ମୋ ନାଁରେ ବି ହେଇପାରେ। ଆଜ୍ଞା ଆପଣ କୁହନ୍ତୁ, ମୁଁ ଯଦି ଫସେଇବାର ଥିଲା ଜୀବନ ସାହାଯ୍ୟ କରିଥାନ୍ତି। ଗରିବକୁ ସାହାଯ୍ୟ କରିବାଟା ଆଜ୍ଞା ମୋର ବହୁତ ବଡ଼ ଭୁଲ ହେଇଗଲା। ମାନେ ଏମିତି ବି ଲେଖା ହେଇଛି ହେଲା କି କି ରାହୁଲ ତାଙ୍କ ସହିତ ରାତି 1ରେ ଡଟ୍ ଡଟ୍ ଡଟ୍। ଏହାର ଅର୍ଥ କ'ଣ ମୋତେ କହିଲେ? ମୁଁ କ'ଣ ମାନେ ତାଙ୍କୁ ଅସଦାଚରଣ କରିଥିଲି? ମୁଁ କ'ଣ ତାଙ୍କୁ ମାରି ଦେଇଥିଲି? ଜଣଙ୍କର ଭଲ ଚାହିଁବା କ'ଣ ଖରାପ? ମାନେ ୟା ପରେ ଏମିତି ନ ହଉ କି ଯେଉଁମାନେ ଏତେ ସାଙ୍ଗମାନେ, ଗୋଟେ କଥା କୁହନ୍ତୁ ତ, ଗୋଟେ ପୁରୁଷ ପିଲା ସେତେବେଳେ କାନ୍ଦିଥାଏ ଯେତେବେଳେ ତା ପୁରା ଆତ୍ମାକୁ ବାଧିଥାଏ। ନହେଲେ ଗୋଟେ ପୁରୁଷକୁ କନ୍ଦେଇବା ଏତେ ସହଜ ନୁହେଁ। ଗୋଟେ ପୁରୁଷ କେବେ ବି କାନ୍ଦେ ନା, ବହୁତ ଧୈର୍ଯ୍ୟର ସହିତ ରହିଥାଏ। ଆଉ ସେ ସେତେବେଳେ କାନ୍ଦିଥାଏ ଯେତେବେଳେ ସେ ଭାଙ୍ଗି ପଡ଼ିଥାଏ। ଆଉ ଯେଉଁମାନେ ତାକୁ ଏତେ ସାହାଯ୍ୟ କଲେ, ଗୋଟେ ଭିକାରୁଣୀକୁ ଆଣିକି ଗୋଟେ ସିଙ୍ଗର କଲେ, ଗୋଟେ ଭିକାରୁଣୀରୁ ତାକୁ ସିଙ୍ଗର କଲେ, ଏତେ ସବୁ କଲା ପରେ ବି ସେ ସେଇମାନଙ୍କୁ କନ୍ଦଉଛି, ତାହେଲେ ଭାବନ୍ତୁ କେଉଁଟା ଧୈର୍ଯ୍ୟ ରହିବ। ନିସ୍ୱାର୍ଥ ଭାବରେ କରିଥାନ୍ତୁ, ସ୍ୱାର୍ଥ ଭାବରେ କରିଥାନ୍ତୁ, ଯାହା ବି କରିଥାନ୍ତୁ, ଗୋଟେ ଭିକାରୁଣୀକୁ ଲୋକଲୋଚନକୁ ଆଣିଲେ ନା, ତାକୁ ଗୋଟେ ଭିକାରୁଣୀରୁ ତାକୁ ଗୋଟେ ସିଙ୍ଗର ବନେଇଲେ, ଲୋକଙ୍କ ଆଗକୁ ଆଣିଲେ, ଓଡ଼ିଶାବାସୀ ସାମ୍ନାରେ ଜାଣିଲେ ତାକୁ। କିଏ ଜାଣିଥିଲା ସସ୍ମିତା ବୋଲି? ଏତେ ସବୁ କଲା ପରେ ଯଦି ସେଇ ଲୋକମାନେ କାନ୍ଦିବେ, କ'ଣ ଭଲ ଲାଗିବ? ଆଉ ଯେଉଁମାନେ ତା ପାଇଁ ଏତେ ସବୁ କଲେ, ଯାହା ବି କରିଥାନ୍ତୁ, ଯାହା କୌଣସି ନା ବି କରିଥାନ୍ତୁ, ସେଇମାନେ ଆଜି କାନ୍ଦୁଛନ୍ତି। ଏ ଘୋଡ଼ା ଘେହି ବେଧି ମାଇକିନିଆ, ହାରାମଜାଦି ମାଇକିନିଆ ଏତିକିରେ କ'ଣ ଶାନ୍ତ ନାଇଁ? ଆକୁ ତ ତା ଗୋଷ୍ଠୀକି କାଲି ବାଇଟ୍ ଦେଲେ ଯେ ସମସ୍ତଙ୍କୁ ଆପଣ ଓକିଲ ବୋଲି। ଆପଣ ଆମେ ଯାହା ବାଇଟ୍ ଦେଖିଲୁ ଓକିଲ ନୁହନ୍ତି। ତ କାଲି ବାଇଟ୍ ଦେଲେ ମତେ କ'ଣ ପାଇଁ? ଡରେଇକି କୁହାହେଇଥିଲା। ଡରେଇକି? ହଁ, ସେମାନେ ଆଚ୍ଛା, ସବୁ ଡରେଇଥିଲେ। ରାହୁଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି, ଓକିଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ମୁଁ ଡରେଇକିରି। କହିପାରିବିନି ଆଜ୍ଞା, ନମସ୍କାର କରୁଛି। ଆପଣ ମୁଁ କହିପାରିବିନି ଆପଣ କିଛି। ଚାହୁଁଛନ୍ତି ବାସ୍। ଏବେ କ'ଣ? ମୁଁ ଚାହୁଁଛି କି ଏଇଟା ସମାଧାନ ହେଇଯାଉ। କାଲି କହିଥିଲେ ଆପଣ ଓକିଲ ସୁଭାଷ ଭାଇ ବୋଲି। ନା ନା, କିଛି ସୁଭାଷ ଭାଇ ଗୋଟେ ମତେ ବାଇଟ୍ ଡରା ଆପଣଙ୍କର ହେଇଥିଲା, ମତେ ଭିଡିଓ ଡରା ବାହାରିଛି। ହେଇଥିଲା ବାସ୍। ଆପଣଙ୍କୁ କିଏ କରିଥିଲା? ଆପଣ କାଲି କହିଥିଲେ ଆପଣ ଓକିଲ ସୁଭାଷ ଭାଇ ବୋଲି। ନା ନା, କିଛି ସୁଭାଷ ଭାଇ ଗୋଟେ ମତେ ବାଇଟ୍ ଡରା ଆପଣଙ୍କର ହେଇଥିଲା, ମତେ ଭିଡିଓ ଡରା ବାହାରିଛି। ହେଇଥିଲା ବାସ୍। ଆପଣଙ୍କୁ କିଏ କରି ଏଇ ଯେଉଁ ରିପୋର୍ଟର ଭାଇ କହିଲେନି ନା, କିଏ କରିଛନ୍ତି ତମକୁ, କିଏ କରିଛନ୍ତି, କିଏ କରିଛନ୍ତି, ଆକୁ ଡରେଇ ନାହାନ୍ତି। ଆକୁ ଆକ୍ଚୁଆଲିରେ କେହି ଡରେଇ ନାହାନ୍ତି, ଆକୁ କରିଛନ୍ତି। अरे चाहिए क्या औरत को? ତୁ ବଜାତି କେଉଁ ବାଣ୍ଡ ମୁଣ୍ଡିଟା ତତେ ଡରଉଥିଲେ ସବୁ? ତୁ କେଉଁ ବାଣ୍ଡ ମୁଣ୍ଡିଟା କହିଲୁ ତତେ ସବୁ ଡରଉଛନ୍ତି? ବହୁତ ବଡ଼ ଗୋଟେ, ମାନେ ବହୁତ ବଡ଼ ଗୋଟେ ପଲିଟିସିଆନ୍ ତ ୟାକୁ ଡରଉଛନ୍ତି। ବହୁତ ବଡ଼ ଗୋଟେ ଫେମସ୍ ଆକ୍ଟ୍ରେସ୍ ଇଏ, ଆକୁ ସବୁ ଡରଉଛନ୍ତି। ନିଜକୁ ନିଜେ ସିଏ ଭାବୁଛି ଗୋଟେ ବହୁତ ବଡ଼ କଳାକାର, ଯେମିତି ବହୁତ ବଡ଼ କଳାକାର। ନିଜକୁ ନିଜେ ସିଏ ଭାବି ସାରିଲାଣି ଅଲରେଡ଼ି ବହୁତ ବଡ଼ ଗୋଟେ କଳାକାର। ସେ ଗୋଟେ ବିରାଟ କଳାକାର, ଗୋଟେ ପ୍ରତିଭା ସେ ଆମ ଓଡ଼ିଶା। କହୁଛନ୍ତି ଆପଣଙ୍କୁ ନେଇକି ମିସୟୁଜ କରୁଛନ୍ତି ବୋଲି। ନାଇଁ। ଆପଣ କାହା ବିରୁଦ୍ଧରେ ଥାନାକୁ ଯାଇକି ଏଫଆଇଆର ଦେବେ କି? ନାଇଁ। ନାଇଁ ତ? ଆପଣ ନିଜେ ନିଜେ ଯାଉଛନ୍ତି ତ? ଆଚ୍ଛା, ମିସୟୁଜ୍ ହେଇଯାଇଛି। ୱାହ, ତୁ ତ କହୁଥିଲୁ ମୋ ପଇସା ଖାଇଗଲେ, ମୋ ଗାଣ୍ଡି ମାରି ନେଇଗଲେ, ମୋତେ ବହୁତ ହଇରାଣ କଲେ, ମୋତେ ମୁଁ ଫେମସ୍ ହେଇଗଲି ବୋଲି ମୋ ପଇସା ଖାଇବା ପାଇଁ ସବୁ ଚେଷ୍ଟା କଲେ। अरे, कहना क्या चाहते हो? କିନ୍ତୁ ଯେତେବେଳେ ପୋଲିସ ପଚାରିଲେ, ସେତେବେଳେ ନାଇଁ, ମୋତେ କେହି ହଇରାଣ କରୁନାହାନ୍ତି, ମୋତେ କେହି ମିସବିହେଭ୍ କରୁନାହାନ୍ତି, ମୋର ମିସୟୁଜ୍ କେହି କରୁନାହାନ୍ତି, ମୋ ପଇସା କେହି ଖାଉନାହାନ୍ତି। ଏତେବେଳକୁ ସବୁରେ ନା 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 ମୋ ବାଣ୍ଡ। ଝିଅଟି ଯାହା କହିଲା, ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଝିଅଟି କହିଲା ବୋଲି ଆପଣ ଆସିବେ କି ମୁଁ କହିଲି ବୋଲି ଆପଣ ଆସିବେ? ନମ୍ବର ୱାନ୍, ସେ ଝିଅଟି ଯେତେବେଳେ କହିଲା କି ସାରେ, ମୁଁ ଏମିତି ଗୋଟେ ରାହୁଲ ଭାଇ କି ସେ ଆଉ କେଉଁ ଭାଇ ଯେ ମୋତେ ଏମିତି ଅସୁବିଧାରେ ପକେଇଲେ, ମୁଁ କହିଲି, ଶୁଣ, ନିହାତି ଯେତେବେଳେ ଯେଉଁଠିକି ଯିବ, ମୋତେ ପଚାରିବ କି ଯେ ମୋତେ ଏଇଠି ଗଲେ ବିପଦ ଅଛି କି ଆପଦ ଅଛି, କ'ଣ ଅଛି। ସାର୍, ଠିକ୍ ନା ଭୁଲ ଓକିଲ କାମ? ନା ଓକିଲ ବର୍ଷା ନେଇ ଛାଡ଼ିବ ତା କ୍ଲାଏଣ୍ଟ? ଆଚ୍ଛା ଓକିଲ ସାରେ, ଆପଣ ଏଇ ରାହୁଲ ଭାଇ ଆଉ ସୁଭାଷ ଭାଇଙ୍କର ଏତେ ଦଶା ଦେଖି ସାରିଲା ପରେ ବି ତାକୁ ସାହାଯ୍ୟ କରିବା ପାଇଁ ଏତେ ମନ ବଳେଇଲେ କେମିତି? ଆପଣ ତ ଦେଖିଥିବେ ନା ସବୁ ଏସବୁ ଦଶା ଯେମିତି ହେଇଛି ତାଙ୍କର। ଏତେ ସବୁ ପରେ ବି ଆପଣ କେମିତି ତାକୁ ସାହାଯ୍ୟ କରିବା ପାଇଁ ଇଚ୍ଛୁକ ହେଲେ? ଏତେ ସବୁ ଦଶା ଦେଖି ସାରିଲା ପରେ ବି ସାର୍ ଯେଉଁ ସାହାଯ୍ୟର ହାତ ବଢ଼େଇ ଦେଇଯାଇଛନ୍ତି, ତାଙ୍କ ପାଇଁ, ସାର୍ଙ୍କ ପାଇଁ ଗୋଟେ ତାଳି ହେଇଯାଉ, ଗୋଟେ ତାଳି ହେଇଯାଉ। कौन है ये लोग? कहां से आते हैं ये? ଶଳା ସବୁ ଏଠି ଗାଣ୍ଡି ମାରିକି ଖାଇବା ଚକ୍କରରେ ରହିଛନ୍ତି। କେଉଁ ସ୍ତରରୁ କେଉଁ ସ୍ତରକୁ ପହଞ୍ଚାଇବ, ତାହା କହିବା ଅସମ୍ଭବ। ସେଇଭଳି ଅନେକ ପ୍ରତିଭା ଆମ ରାଜ୍ୟରେ, ଆମ ଦେଶରେ ଅଛନ୍ତି, ଯେଉଁମାନଙ୍କ ପାଖରେ ଆମେମାନେ ପହଞ୍ଚି ପାରୁନା। ତେବେ ଆଜି ଆମ ପାଖରେ ଏମିତି ଜଣେ ପ୍ରତିଭା ଅଛନ୍ତି, ଆଶିଷ। ମୋର ପ୍ରଥମ କ୍ୱେଶ୍ଚିନ୍ ରହିବ କି ଆପଣ ଚାହିଁଥିଲେ ଅନେକ ଅନେକ କିଛି କଳାକୁ ବ୍ୟବହାର କରିପାରିଥାନ୍ତେ। ନାଚ ହେଇଗଲା, ଆପଣଙ୍କର ବାଦ୍ୟଯନ୍ତ୍ର ବଜେଇବା ହେଇଗଲା, କିମ୍ବା ଅନ୍ୟ ଯେକୌଣସି ପ୍ରଫେସନ୍ ହଉ, ଚାହିଁଥିଲେ ଆପଣ ପାଠ ପଢ଼ିକି ବଡ଼ ସାହେବଟି ବି ହେଇପାରିଥାନ୍ତେ, ଡାକ୍ତର, ଇଞ୍ଜିନିୟର, ଅନେକ କିଛି ରାସ୍ତା ଅଛି। କାହିଁକି ଆପଣ ଜଣେ କଣ୍ଠଶିଳ୍ପୀ ହେବାକୁ ଇଚ୍ଛା ହେଲା? ହଁ, ଏପଟେ ରାହୁଲ ଭାଇ ଆମର ଆଉ ଗୋଟେ କଣ୍ଠଶିଳ୍ପୀର ପ୍ରତିଭା ଖୋଜିବାରେ ବ୍ୟସ୍ତ ଅଛନ୍ତି। କ'ଣ ରାହୁଲ ଭାଇ, କିଛି ଶିଖିଲନି ଏଇଥିରୁ? କ'ଣ କିଛି ଟିକେ ବି ଶିଖିପାରିଲନି? ଆଉ ଯଦି ବି ତୁମର ପ୍ରତିଭା ଖୋଜିବାରେ ଏତେ ଦକ୍ଷତା ଅଛି, ପାରାସୁଟ୍ ନଡ଼ିଆ ତେଲ ଗାଣ୍ଡିରେ ମାରିକି ରଖିଥାଅ, କାହିଁକି ନା ଆଉ ଗୋଟେ ବାଉଁଶ କିଳା ତୁମ ଆଡ଼ିକି ମୁହଁ କରିକି ରହିଛି, କେତେବେଳେ ବି ଆସିକି ପଛଆଡ଼େ ପଶିବ। ଏତେ ପରେ ବି ତୁମେ କିଛି ଶିଖିପାରିଲନି? पैसा ही पैसा होगा। ତ ସାଙ୍ଗମାନେ, କେମିତି ଲାଗିଛି ଭିଡ଼ିଓଟି କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଦେଖାହେବ ଆଉ ଗୋଟିଏ ଦମଦାର ଭିଡ଼ିଓ ସହିତ। ସେତେବେଳେ ଯାଏଁ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।